Hi guys, welcome to my channel. ଚାଲନ୍ତୁ, ଆଜି ବନେଇବା ଆଳୁ କଷା ବା ଆଳୁଦମ। ଆଳୁ କଷା ବନେଇବା ପାଇଁ ମୁଁ ଏଠି ଅଦା, ରସୁଣ, ପିଆଜକୁ ନେଇଛି। ଚାଲନ୍ତୁ, ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଆମର ଏବେ ରେଡ଼ି। ଚାଲନ୍ତୁ, ମସଲା କଷିବା। ମସଲା କଷିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ଗରମ ହୋଇଗଲାଣି। ତା ଦେହରେ କିଛି ତେଲକୁ ଦେଇଦେବି, ପଞ୍ଚ ଫୁଟଣକୁ ଦେଇଦେବି, ଦୁଇଟି ତେଜପତ୍ରକୁ ଦେଇଦେବି। କାଟିକି ରଖିଥିବା ପିଆଜକୁ ଦେଇ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇକି ଭଲ ଭାବରେ କଷି ନେବା। କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଏବେ ଏଥିରେ ଗୁଣ୍ଡ ମସଲାକୁ ଦେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାଟିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ମସଲାଟି ଆମର କଷି ହେଇଯାଇଛି। ଏବେ କାଟିକି ରଖିଥିବା ସିଝା ଆଳୁକୁ ଦେଇଦେବି। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଆଳୁଟି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ପାଣିକୁ ଦେଇଦେବା। ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଏବେ ହେଇଯାଇଛି। ଏଥିରେ କସ୍ତୁରୀ ମେଥିକୁ ଦେଇଦେବା। ଗରମ ମସଲା ଦେଇ ଭଲ ଭାବରେ ମିଶାଇ ନେବା। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.